Hello friends, welcome back to my channel. Myself Ananta. ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟେକ୍ ଟ୍ୟୁବ୍ର ଏକ ସୁନ୍ଦର ଫ୍ରେଶ୍ ଏପିସୋଡ଼କୁ। ତ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରିବାର ମୋର ମୁଖ୍ୟ କାରଣ ଯେ ଯେଉଁ ଆମର ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଆପଣମାନଙ୍କ ପାଇଁ ଗୋଟେ ପୋର୍ଟାଲ ଲଞ୍ଚ କରିଛନ୍ତି। ଯେଉଁ ପୋର୍ଟାଲ ହେଉଛି ସ୍କୁଲ ପିଲାମାନଙ୍କ ପାଇଁ। ସେ ସ୍କୁଲ ପିଲାମାନଙ୍କ ପାଇଁ ସେ ଗୋଟେ ପୋର୍ଟାଲ ଲଞ୍ଚ କରିଛନ୍ତି, ଯେଉଁ ପୋର୍ଟାଲରେ ଆପଣ ପିଲାମାନେ ତାଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ସେଇ ରେଜିଷ୍ଟ୍ରେସନ୍ ନମ୍ବର ମାଧ୍ୟମରେ ସେ ଦେଇ କରିପାରିବେ, ମାନେ କ'ଣ କରିପାରିବେ, ସେଠି ରେଜିଷ୍ଟ୍ରେସନ୍ କରିବେ। ତାପରେ ତାଙ୍କ କ୍ୟାରିୟର ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚିନ୍ତା କରିବେ। ତେଣୁ ସେ ରେଜିଷ୍ଟ୍ରେସନ୍ ନମ୍ବରଟା ପାଇବେ କେଉଁଠି? ଆପଣ ସିମ୍ପଲି ଚାଲନ୍ତୁ ଦେଖିବା କେମିତି ପାଇବା, କେଉଁଠି ପାଇବା। ତ ଚାଲନ୍ତୁ ଯିବା। ମୁଁ ସିମ୍ପଲି ମୁଁ ଡେସ୍କଟପ୍ ଓପନ୍ କରୁଛି। ଆପଣ ସିମ୍ପଲି ଆପଣଙ୍କର କ୍ରୋମ୍ ବ୍ରାଉଜର ଥିବେ ମୋବାଇଲର, ତାକୁ ସେଇଠି ଓପନ୍ କରିବେ। ସିମ୍ପଲି ମୁଁ ଆକୁ ଅପସନ୍ ଏବେ ଓପନ୍ କରୁଛି। ଦେଖନ୍ତୁ ସିମ୍ପଲି ଓପନ୍ ହେବ। ଦେଖନ୍ତୁ ମୁଁ ଫୁଲ୍ ସ୍କ୍ରିନ୍ କରୁଛି ଆକୁ ହେଲା ପରେ ମୁଁ ଗୋଟେ ଲିଙ୍କ୍ ଦେଉଛି ଡିସ୍କ୍ରିପ୍ସନ୍ରେ। ସେ ଲିଙ୍କ୍ଟା ଉପରେ ଆପଣ କ୍ଲିକ୍ କରିବେ। ମୁଁ ଯେ ପେଜ୍ରେ ଆସିକି ପହଞ୍ଚିଲି, ଆପଣ ସେଇଠି ମଧ୍ୟ ପହଞ୍ଚିଯିବେ ଆସିକି। ସିମ୍ପଲି ମୁଁ ଏ କ୍ୟାରିୟର ପୋର୍ଟାଲ ଯେଉଁ ଅଛି, ଦେଖନ୍ତୁ ୱେବସାଇଟ୍ଟା ମୁଁ କହିଦେଉଛୁ, ଓଡ଼ିଶା କ୍ୟାରିୟର ପୋର୍ଟାଲ.com। ଏଇ ପୋର୍ଟାଲକୁ ଆପଣ ସିମ୍ପଲି ଆସିବେ। ଦେଖନ୍ତୁ ପୋର୍ଟାଲଟା ଖୋଲିଗଲା। ଦେଖିପାରୁଥିବେ ଆପଣ ଏ ପୋର୍ଟାଲ ଲେଖା ହେଇଛି, ଦେଖନ୍ତୁ ଉପରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧାନ୍ୟକରଣ ଯେଉଁ ଅଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ତାଙ୍କ ତରଫରୁ ଲଞ୍ଚ କରାହେଇଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଥ୍ରୋରୁ ଲଞ୍ଚ କରାହେଇଛି। ଯେଉଁ ଆପ୍ଲିକେସନ୍ଟା ହେଉଛି ୟୁନିସେଫ୍ର। এই ଆପ୍ଲିକେସନ୍ ବହୁତ ସେଫ୍ ଆପ୍ଲିକେସନ୍, କାହିଁକିନା ଏଟାକୁ ୟୁନିସେଫ୍ ନିଜେ ବହନ କରୁଛି। ଫର୍ ଏଭର୍ ଚାଇଲ୍ଡ, କେବଳ ପିଲାମାନଙ୍କ ପାଇଁ ହିଁ ଏଟା ବନାହେଇଛି। ଦେଖନ୍ତୁ ଏଠି ଲେଖା ହେଇଛି ଲଗ୍ଇନ୍ କ୍ୟାରିୟର ଡ୍ୟାସବୋର୍ଡ଼କୁ ଯିବା ପାଇଁ ନିଜର ଲଗ୍ଇନ୍ ବିବରଣୀ ଦିଅନ୍ତୁ। ବୁଝିପାରିଲେ ନା? ଏଠି ଆପଣଙ୍କର ଲଗ୍ଇନ୍ ଡିଟେଲ୍ସ ଦେବେ, କ'ଣ? ଛାତ୍ର ଆଇଡି ଆଉ ପାସୱାର୍ଡ଼। ତ ଚାଲନ୍ତୁ ଏଠି କ'ଣ ଲେଖା ହେଇଛି ପଢ଼ିଦେବା। ଓଡ଼ିଶା କ୍ୟାରିୟର ପୋର୍ଟାଲ ଆପଣଙ୍କୁ ସ୍ୱାଗତ କରୁଛି। ତ ନିହାତି ସ୍ୱାଗତ କରୁଛି, ଧନ୍ୟବାଦ। ଶ୍ରେଣୀ ନବମରୁ ଦ୍ୱାଦଶ ଯାଏଁ, ଶ୍ରେଣୀ 9ରୁ ମାନେ ନବମରୁ ଦ୍ୱାଦଶ ଯାଏଁ ଛାତ୍ରଛାତ୍ରୀମାନେ ସେମାନଙ୍କର ଆଇଡି ଏବଂ ପାସୱାର୍ଡ଼, ଏବେ ଦେଖନ୍ତୁ ଆଇଡି, ସେମାନଙ୍କର ଆଇଡି କେଉଁଠି ମିଳିବ ସେଇଟା ଲେଖା ହେଇନି, ମେନସନ୍ କରିନି, କିନ୍ତୁ ପାସୱାର୍ଡ଼ ଯାହାକି ରହିବ 1 2 3 4 5 6 এই ପାସୱାର୍ଡ଼ଟା ଦେବେ। ପ୍ରବେଶ କରି କ୍ୟାରିୟର ପୋର୍ଟାଲରେ ଲଗ୍ଇନ୍ କରିପାରିବେ। ତ ଆପଣ ଏଇ ଯେଉଁ ଛାତ୍ର ଆଇଡ଼ିଟା କେଉଁଠି ପାଇବେ? এই ଛାତ୍ର ଆଇଡ଼ିଟା ପାଇବେ ଆପଣ ସିମ୍ପଲି ଆପଣ ସ୍କୁଲ, ଆପଣ ଟିଚରମାନଙ୍କୁ ପଚାରିଲେ, କିମ୍ବା ଆପଣ ହେଡ଼ମିଷ୍ଟର ଯିଏ ଥିବେ, ହେଡ଼ମିଷ୍ଟ୍ରେସ୍ ଯିଏ ଥିବେ, ତାଙ୍କୁ ପଚାରିଲେ ସିଏ ଦେଇଦେବେ ଆପଣଙ୍କର ଆଇଡି। ଛାତ୍ର ଆଇଡି ଯେଉଁ ଅଛି ସବୁ କଲେଜ, ସବୁ ସ୍କୁଲରେ ଥାଏ। ତେଣୁ ସବୁ ସ୍କୁଲ କଲେଜରେ ଥାଏ ଯେଉଁ ଛାତ୍ର ଆଇଡି, ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଥାଏ, ସେଇଟା ଛାତ୍ର ଆଇଡି ଆପଣଙ୍କର। ସେଇଟା ଦେଇକି ଆପଣ ଏଠି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣ ଦେଖିପାରୁଥିବେ ଲେଖା ହେଇଛି, ସିମ୍ପଲି ଦେଖିପାରୁଥିବେ ବୃତ୍ତିଗତ ପାଠ୍ୟକ୍ରମ, ଧନ୍ଦାମୂଳକ ପାଠ୍ୟକ୍ରମ, ପ୍ରବେଶିକା ପରୀକ୍ଷା ଏବଂ ବୃତ୍ତି ସୁଯୋଗ ବିଷୟରେ ସୂଚନା ପାଇପାରିବେ। ବୁଝିପାରିଲେ ତ ଆପଣ? ବୃତ୍ତିଗତ କ'ଣ କାମ କରିବେ ଆପଣ, ଧନ୍ଦାମୂଳକ ସବୁ ଆ ଭିତରେ, ପ୍ରବେଶିକା ପରୀକ୍ଷା, ଏଣ୍ଟ୍ରାନ୍ସ, ବୃତ୍ତି ସୁଯୋଗ ସବୁକିଛି ଆ ଭିତରେ ତୁମେ ପାଇପାରିବ। ତେଣୁ ଯଦି ଆପଣଙ୍କର ଆଇଡି ନମ୍ବର ଓ ସଂଖ୍ୟା ଜାଣିନାହାନ୍ତି, ତେବେ ଦୟାକରି ଆପଣ ଶିକ୍ଷକ ସହିତ ଯୋଗାଯୋଗ କରନ୍ତୁ। ବୁଝିପାରିଲେ ତ? ଆପଣଙ୍କ ଶିକ୍ଷକ ଯିଏ ଅଛନ୍ତି, ଶିକ୍ଷକ ବା ଶିକ୍ଷୟିତ୍ରୀ, ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କଲେ ସେ ଆପଣଙ୍କୁ ଏ ଆଇଡି ନମ୍ବରଟି ଦେଇଦେବେ। ଆଉ ପାସୱାର୍ଡ଼ ସିମ୍ପଲି ଆପଣଙ୍କର 1 2 3 4 5 6 ରହିବ। ଏଟା ସମସ୍ତଙ୍କର କମନ୍। ଆଇଡି ଦେଇ ସାରିଲା ପରେ ପାସୱାର୍ଡ଼ଟା ଦେବେ, ସିମ୍ପଲି ଓପନ୍ ହେଇଯିବ। ତ ଆଜି ଏତିକି କହିବାର ଥିଲା ମୋର। ତ ରହୁଛି, ଧନ୍ୟବାଦ। ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ଏମିତି ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ।